ଆଙ୍କ ସହିତ କି କଥାବାର୍ତ୍ତା ହବ? ଇଏ ଗୁରା କ'ଣ ଆମ କଥାରେ ଆଉ ଅଛନ୍ତି? ଇଏ ତ ସ୍ୱାମୀ ସହିତ ଖାଲି ଫିଟ୍ ଫାଟ୍ ହେଇ ବୁଲିବା ଦେଖିଲେ ଆଉ ବାହାରେ ବୁଲିବା ଜାଣିଲେ ଆଉ ଛୁଆ ଜନ୍ମ କରିବା ଘର ଜଞ୍ଜାଳ ସମ୍ଭାଳିବା ଏଗୁରା ଆଉ କ'ଣ ଜଣା ଅଛି? ବହୁତ ହେଲେ ଯେ ଆମ ବେଳେ ଇଏ କ'ଣ ସେଇଭଳିଆ? ଆରେ ମୁଁ ବୁଝୁଛି ତମେ ଚାକିରି ବାକିରି କରୁଛ ଯେ ଛୁଆ ଜନ୍ମ କଲେ ଆମେ ତାଙ୍କୁ ଧରିବୁ ଯାହା କରିବୁ ବୁଢ଼ାବୁଢ଼ୀ ହେଲୁଣି କେତେବେଳେ କ'ଣ ହବ କିଛି ଠିକ୍ ଠିକଣା ନାହିଁ। ସବୁ ଜିନିଷର ଗୋଟେ ବୟସ ସୀମା ଅଛି ହେଲା। ବୟସ ପାରି ହେଇଗଲା ପରେ ଆଉ କ'ଣ ସେସବୁ ଜିନିଷ ଭଲ ଲାଗିବ? 26-27 ବର୍ଷ ହେଲାଣି ଟି? ଆଉ ତମର ତ ଛୁଆ ଜନ୍ମ କରିବାର ଇଚ୍ଛା ନଥିଲା ବାହା ହଉଥିଲ କାହିଁକି? ସେମିତି ଭଲ ପାଇକି ବାହାରେ ରହିଲନି? ନାଇଁ ବା ତମେ କିଛି କୁହନି। ମୁଁ ଆଉ କ'ଣ କିଛି ଦେଖିପାରିବି? ଆଉ କିଛି ଦେଖିପାରିବିନି। ଏଗୁରା ପାଖେ ଆଉ ରହିବିନି। ସୁସୁ କରିସାରିଲାଣି ସିଆଡ଼େ ନେଲୁ। ମୁଁ ବୁଢ଼ୀ ଲୋକ ହେଲାଣି ଆଉ ମୋ ଗୋଡ଼ ହାତରେ କ'ଣ ବଳ ଅଛି ଛୁଆଙ୍କୁ ଧରିବା ପାଇଁ? ତୁ ମୋ ପାଖରେ ଆଣି ଛାଡ଼ି ଦେଇ ଯାଉଛ ମୋ ଦେହରେ ଆଉ ବଳ ଅଛି? ତମେ ତ ସମ୍ଭାଳି ପାରିବନି ଜନ୍ମ କାହିଁ କରୁଥିଲ? ତମର ତ ଚାକିରି ବାକିରି କରିବାର ଇଚ୍ଛା ଆଉ ତମେ ଜନ୍ମ କାହିଁ କରୁଥିଲ ବା? ମୁଁ ସମ୍ଭାଳି ପାରିବିନି। ନାଇଁ ନାଇଁ ତମେ ତମର ଛୁଆ ଜନ୍ମ କରୁଛ ତମେ କେମିତି ସମ୍ଭାଳିବ ସେଟା ତମ ଦାୟିତ୍ୱ ନା ଆଉ। ବାପା ମା ହେଲଣି କ'ଣ ସେତିକି ଜାଣିପାରୁନ? ହେଲେ ବୋଉ ଆପଣ ତ ସବୁବେଳେ ଛୁଆ କଥା ମୁଁ କହୁଥିଲେ। କାହିଁ କହୁଥିଲି ଛୁଆ ଜନ୍ମ କରିବା କଥା? ବେକାରିଆ କଥା ଗୁଡ଼ା କହୁଛ।